ଦୁଇଟା ପଥର ଏପଟୁ ଯାଇଛି ଗୋଟେ, ଏପଟୁ ଆସିଛି ଗୋଟେ ହେଲା। ଆଉ ଏଇଠି ମଝିରେ ଗଡ଼ିକି ଯିବାକୁ ପଡ଼ିବ। ଦେଖିଲେ କ'ଣ ନା ଏଇପଟେ ସବୁ ହରିଣ ହେଲା, ହରିଣ ବାଘ ଏଇ ସବୁ ରୁହନ୍ତି। ମୁଁ ଜାଣିଛି, ମାନେ ଦେଖିଛି ହେଲା, ଏପଟେ ରୁହନ୍ତି ଭାଇ। ଆଉ ଆମେ ଯିବା ଏଇଠୁ ଉପରକୁ। ଏଇଠୁ ହେଲା, ଏଇଠି ପାଣି ବାହାରେ, ଦେଖ ପାଣି ତ ବାହାରୁଛି, କିନ୍ତୁ ଏଇଟା ପୁରା କିରୋସିନ। ମୁଁ ଏଇଟା ପିଇକି ଦେଖିଛି। ମୁଁ ମାନେ ଏଇ ଏରିଆରେ ମୁଁ ଛେଳି ଚରାଇ ଆସିଛି ହେଲା। ଏଇଟା ଯେଉଁ ପାଣି ବାହାରେ ଏଇଠି, କିନ୍ତୁ ଏଇ ଯେଉଁ ଟ୍ୟୁବୱେଲଟା ଏଇଟା ପୁରା ମାନେ ଭାଇ କିରୋସିନ, ପୁରା କିରୋସିନ ଲାଗେ। ଯେଉଁଠି ଠାକୁର ପୂଜା ହୁଏ ହେଲା, ସେଠି ଆପଣଙ୍କର ମହୁମାଛି ଅଛନ୍ତି ବା ମହୁମାଛି ରୁହନ୍ତି ହେଲା। ଆଉ ଯିଏ ବି ମାନେ ଆଇଁଷ ଖାଇକି ହେଲା ଯିବ କି ମାନେ ଆମର ଆଉ ଆଜି ହେଉଛି ଜାନୁଆରୀ 17 ହେଲା, ଜାନୁଆରୀ 17, 2025। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାହାରିଛି। ଆଉ ଗୋଟେ ଜାଗାରେ ଛିଡ଼ା ହେଇଛି, ଏଠି ଆମ ଘର ପାଖରେ ହିଁ। ଆମ ଘର ହେଲା ସେଇଟା, ଯେଉଁଟା ଆପଣ ଦେଖିପାରୁଛନ୍ତି ସେ ଘରଟା, ସେଇଟା ହେଲା ଆମ ଘର ହେଲା। ମୁଁ ଏଇ ବିଲ ପାଖରେ ରହିଛି, ଏଠି ଛିଡ଼ା ହେଇଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ମୁଁ ତ ପୁରା ରେଡ଼ି ହେଇକି ବାହାରିଛି ହେଲା। ଆଉ ମୁଁ ତ କହିଛି, ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଯେ ପର୍ଯ୍ୟନ୍ତ ମାନେ କମ୍ ସେ କମ୍ ଏହି ଚ୍ୟାନେଲରେ 100ଟା ସବସ୍କ୍ରାଇବର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ମୁହଁଟାକୁ ଦେଖେଇବି ନାହିଁ। ତେଣୁକରି ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମାନେ ମୁଁ ହିଁ ନିଜେ ମନ ଦୁଃଖ କରୁଛି ହେଲା। କାହିଁକିନା ମୋର ଯେତେବେଳେ 100ଟା ସବସ୍କ୍ରାଇବର ହେବେ, ତାପରେ ଯାଇକି ମୁଁ ଫେସ୍ଟାକୁ ରିଭିଲ୍ କରିବି, ନହେଲେ ଇଚ୍ଛା ବି ହେଉନି। ଓକେ, ତ ସେଇଟା ଛାଡ଼ନ୍ତୁ। ତ ଆପଣ ଦେଖିପାରୁଥିବେ ଗୋଟେ ପାହାଡ଼ ହେଲା, ଆମର ମାନେ ଜଙ୍ଗଲ ପାଖରେ ଆମ ଗାଁଟା ଅଛି। ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି ମାନେ କେତେ ପାଖରେ ହେଲା, ଏଇଟା ଏ ଦେଖୁଛନ୍ତି, ଏଇଟା ହେଲା ଆମ ଘର ହେଲା। ଏଇଟା ହେଲା ଆମ ଘର, ଏଇଟା ହେଲା ଜଙ୍ଗଲ ପୁରା ଲାଗିକି ରହିଛି ଏଇଠି, ଏତିକି ଦୂରରେ ହେଲା। ଏ ଯେଉଁ ଏଇଟା ବଡ଼ ବିଲଟା ଦେଖୁଛନ୍ତି, ଏଇ ବଡ଼ ବିଲ ମାନେ ଆର ସାଇଡ଼୍ରେ ସେପଟେ ଆମର ଯେଉଁଟା ଦେଖାହେଉଛି ସେଇଟା ହେଲା ଆମର ଜାହେର ହେଲା। ମାରାଙ୍ଗବୁରୁ ଆମର ଯେଉଁଠି ରୁହନ୍ତି, ମାନେ ଯେଉଁଠି ପୂଜା ପାଆନ୍ତି, ସେଇଟା ହେଲା ଜାହେର ତାପରେ ହେଲା। ତ ଏଇଟା ମୁଁ ଦେଖେଇବି, ଏଇ ଯେଉଁ ପାହାଡ଼ ଗୋଟେ ହେଲା, ଆପଣ ଯଦି ଦେଖିପାରିବେ ଭଲ କଥା। ମୁଁ ଟିକେ ଜୁମ୍ କରିଦେଉଛି। ଏଇଟା ହେଲା, ଏଇଟା ହେଲା ପଥର ହେଲା। ପଥର ଉପରେ ପଥର ଲଦା ଲଦି ହେଇକି ପୁରା କେମିତି ଦେଖାଉଛି, ଏଇଟା ପୁରା ମନ୍ଦିର ଟାଇପ୍ର ଦେଖାଉଛି ହେଲା। ଏଇଟା ପୁରା ମନ୍ଦିର ଟାଇପ୍ର ଦେଖାଉଛି। ଏଇଟା ରହିଛି ଆପଣଙ୍କର ଆମର କେଉଁଝର ଡିଷ୍ଟ୍ରିକ୍ଟ ଆଉ ଘସିପୁରା ବ୍ଲକ୍ ହେଲା। ଘସିପୁରା ବ୍ଲକ୍ର ଏଇଟା ଆମର ମାନେ ଗୋହିରା ଗ୍ରାମ ପଞ୍ଚାୟତ, ଆଉ ବୀରଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଏବଂ ଏପଟେ ଆମର ଖାଡ଼ିଆମେଣ୍ଟା ଗ୍ରାମ ପଞ୍ଚାୟତ, ସେଇ ମଝିରେ ଅଛି ହେଲା। ଏଇଟା ଏଇଟା ହେଲା ମାନେ ପଥର ଉପରେ ଲଦା ଲଦି ହେଇକି ପୁରା ଏମିତି ତିଆରି ହେଇଛି, ପୁରା ମନ୍ଦିର ଭଳିଆ ଦେଖାଯାଏ। ଆଉ ଏଇଠି ଆମର ମକର ମେଳା ହେଉଛି, ଆଉ ଏଇଠି ପୂଜା ପାଠ କରାଯାଏ। ମାନେ ଏଇଠି ମଠ ଗୋଟେ ଅଛି ଏଥିରେ, ଆଉ ସେଇଠିକି ଯିବା। ଆଉ ଏଇଟା ମାନେ ଏଇ ଯେଉଁ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ, କିନ୍ତୁ ରାସ୍ତା ଅଛି। ଏଇ ଯେଉଁ ରାସ୍ତା ଅଛି, ଏଇଟା ମାନେ ବହୁତ ବାଟ ଦେଇକି ବୁଲିବାକୁ ପଡ଼ିବ। ତେଣୁକରି ଏଇଠି ଯେଉଁ ଡାଇରେକ୍ଟ ଯିବା, ଆମେ ପୁରା ସେ ଜଙ୍ଗଲ ମଧ୍ୟ ଦେଇ ଯିବା। ଚାଲନ୍ତୁ ଯିବା, ଏବଂ ମୁଁ ସେଥିରେ ଦେଖେଇବି ହେଲା ଜିନିଷ କ'ଣ କ'ଣ ରହିଛି। ଆଉ ସେଇଠି ମାନେ ଆପଣଙ୍କର ଏଇ ଜାଗାର ନାଁଟା ହେଲା ଆପଣଙ୍କର ଧନେଇ ହେଲା। ଏଇଟା ଆପଣଙ୍କର ଧନେଇ, ଧନେଇ ପାହାଡ଼, ଏବଂ ସେଠି ଆମର ମାନେ ମା ଧନେଇ ଏବଂ ବାପା ଧନେଇ ସେଇ ଆମର ସେଠି ପୂଜା ପାଆନ୍ତି। ଓକେ, ଠିକ୍ ଅଛି। ତ ଚାଲନ୍ତୁ ସେଠିକି। ଏଇଟା ହେଉଛି ଆମ ଗାଁର ଆଉ ଗୋଟେ ସାହି ହେଲା। ଏଇଟା ହେଲା ମାନେ ଏଠି କେତେଟା 10-15ଟା ଘର ଅଛି, ମାନେ 10-15ଟା ନୁହଁ, ସେ 7-8ଟା କେତେ ଘର ଅଛି ହେଲା। ଏଇଟା ବି ହେଲା ଆମ ଗାଁର ଆଉ ଗୋଟେ ଅଲଗା ସାହି। ତ ଏଇଠି ଦେଖନ୍ତୁ ମାନେ କେତେ ପାଖରେ ଜଙ୍ଗଲ ଅଛି ହେଲା। ପୁରା ଏଇଟା ହେଲା ଜଙ୍ଗଲ, ଏଇଟା ଜଙ୍ଗଲକୁ ଲାଗିକି ଘରଟା ଅଛି ପୁରା। ଏଇଟା ହେଲା ପୁରା ଜଙ୍ଗଲ ହେଲା, ଏଇଟା ହେଲା ଘର। ଏଇଟା ପୁରା ଜଙ୍ଗଲ ଏରିଆରେ ଅଛି। ଆଉ ମୁଁ ବାହାରିଛି ବର୍ତ୍ତମାନ, ଯାଉଛି ଧନେଇ। ଓକେ, ଏଇଟା ଆଉ ଆମେ ବର୍ତ୍ତମାନ ସେଇ ବାଟେ ଦେଇ ଆସିଲୁ, ଯେଉଁଠିକି ମୁଁ ଦେଖୁଥିଲି ସେ ଘରଟା ହେଲା, ମାନେ ଜଙ୍ଗଲ ପାଖର ଘରଟା। ଆଉ ଏତିକି ଯାଏ ତ ଠିକ୍ଠାକ୍ ଥିଲା, ମାନେ ଆମେ ତଳେ ଦେଇକି ଆସିଲୁ। ଆଉ କିନ୍ତୁ ବର୍ତ୍ତମାନ ଆମର ଏଇଠୁ ଯିବାକୁ ପଡ଼ିବ ଜଙ୍ଗଲ ଉପରକୁ ହେଲା। ଏଇଠି ମାନେ ଆମର ପାହାଡ଼ଟା ମିଳିବ, ଏଇଟା ମାନେ ଜଙ୍ଗଲ ଉପରେ ଦେଇକି ଯିବାକୁ ପଡ଼ିବ। ଆମର ପିଲାମାନେ ସେପଟେ ଗଲେଣି, ଆଉ ମୁଁ ଟିକେ ମାନେ ଏପଟେ କାର୍ଯ୍ୟକ୍ରମ ଟିକେ ଥିଲା ମୋର, ସେଇଟାକୁ ସାରିଦେଲି। ଏବେ ଦେଖନ୍ତୁ ପୁରା ଏଇଠୁ ମାନେ ଜଙ୍ଗଲ ଷ୍ଟାର୍ଟ ହେଇଗଲା ହେଲା। ଆଉ ଏଇଟା ମାନେ ଯେତେ ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ହେଲା। ଆଉ ଏଇଗୁଡ଼ାକ ହେଲା ଶାଳ ଗଛ। ଓକେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ପୁରା ଶାଳ ଗଛ। ଟୋଟାଲ ଯେତିକି ଦେଖୁଛନ୍ତି, ଏଇଟା ହେଲା ପ୍ରାୟ ମାନେ 98% ଆପଣଙ୍କର ଏଠି ଶାଳ ଗଛ ହେଲା। ଏଇ ଜାଗାରେ 98% ଶାଳ ଗଛ ଖାଲି ଅଛି। ଓକେ, ତ ଚାଲନ୍ତୁ ଦେଖନ୍ତୁ। ଆଉ ଏମିତି ସବୁ ଉଠିବାକୁ ପଡ଼ିବ ଉପରକୁ। ମାନେ ଆମର ତ ରାସ୍ତା ତ ଅଛି ଯେ, ମାନେ ବାଇକ୍ରେ ଯାଇ ହେବ, କିନ୍ତୁ ମାନେ ସେଇଟା ମାନେ ବହୁତ ବୁଲି ଯିବାକୁ ପଡ଼ିବ ଆପଣଙ୍କୁ। ମାନେ କମ୍ ସେ କମ୍ ମାନେ 8-10 କିଲୋମିଟର ପଡ଼ିଯିବ, ବୁଲିକି ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ରାସ୍ତା ଅଛି। କିନ୍ତୁ ଏଇ ବାଟେ ଗଲେ ଆପଣଙ୍କୁ ମାନେ ଓନ୍ଲି 3 କିଲୋମିଟର ଲାଗିବ ହେଲା। କିନ୍ତୁ ମାନେ କ'ଣ, ଏଇଟା ଖାଲି ଏଇଠି ପାହାଡ଼ ଅଛି, ଏଇଟା এই যে জঙ্গলটা, এটা মানে পথরিয়া জায়গা। আর এইটা পার হয়ে গেলে আর গোটে পুরা মানে পুଣି প্লেন আসিଯିବ, আর সেটি এত কষ্ট হব। ওকে, আর এটি ফাইনালি মানে ଟିକେ ସେ ଜଙ୍ଗଲ ମଝିରେ ପହଞ୍ଚି ଯାଇଛି। ଆଉ ଆମ ପିଲାମାନେ ସେପଟେ ଅଛନ୍ତି, ଯାଉଛନ୍ତି ହେଲା, ଦେଖାଯାଉଛନ୍ତି। ସେମାନେ ହେଲେ ଆମ ପିଲା ହେଲା।
ଆମ ପିଲାମାନେ ଚାଲିଛନ୍ତି ସେପଟେ। ଆଉ ଆମେ ଯାଉଛେ ଏଇ ଯେଉଁ ପାହାଡ଼କୁ ହେଲା, ମୁଁ ଯେଉଁଟା ଦେଖାଉଥିଲି ଏଇଟା ସେଇ ପାହାଡ଼। ଓକେ, ଟିକେ ଟିକେ ଦେଖାଉଛି ମାନେ ପାଖେଇ ଗଲାଣି। ଆଉ ଏଇ ଯେଉଁ ଏରିଆରେ ଦେଖୁଛନ୍ତି, ଏଇ ଏରିଆରେ ମାନେ ଆମର ହରିଣ ହେଲା, ଜଙ୍ଗଲୀ ହରିଣ, ଜଙ୍ଗଲୀ ବାର୍ହା ଏଇମାନେ ସବୁ ରୁହନ୍ତି, ଏପଟେ ମିଳନ୍ତି ହେଲା। ମୁଁ ବହୁତ ଥର ଦେଖିଛି ଏପଟେ। ଓକେ, ତ ମୁଁ ଭାଇ ପୁରା ଜଙ୍ଗଲ ଭାଇ ପୁରା ଖାଲି ହେଇଗଲି। ଆଉ ଯିବାକୁ ବି ଇଚ୍ଛା ହଉନି ଏଠି ବସିବା ନହେଲେ ସେ ପଥରରେ। ଓକେ, କିନ୍ତୁ ପିଲାମାନେ ଆମର ପଳେଇଲେଣି, ବସି ହେବନି। ଦେଖୁଛନ୍ତି ପୁରା ଜଙ୍ଗଲ ମାନେ ପୁରା ଜଙ୍ଗଲ। ଓକେ, ସେ ପାହାଡ଼ ମାନେ ସେଇଟା ଭଲ ଟୁରିଷ୍ଟ ପ୍ଲେସ୍, କିନ୍ତୁ ଦୁଃଖର ବିଷୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ଓକେ, ତ ଦୌଡ଼ିବା ଟିକେ ଭାଇ, ପିଲାମାନେ ଆମର ବହୁତ ଦୂରକୁ ଗଲେଣି। ଚାଲ, ଠିକ୍ ଅଛି, ମୁଁ ସେଠି ପହଞ୍ଚିଲେ କହିବି। ଆଉ ଟିକେ ବାଟ ଅଛି, ଚାଲ ଚାଲ। फाइनाली आम ये पहुँचीगलु है, पहुँचीगलु आउ ए बाटे आम आसलु आईटी आम पहुँची जाइए फाइनाली। यहाँ हूँ से धनई पहाड़ जोटा आउ तार ऊपर बसी लोक मैंने उठी देखते ये पूरा मैंने पत्थर देकी पत्थर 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 तापर पत्थर एमती नदा नदी पूरा एमती होती पूरा पूरा मैंने सेपटू आम आड़ देखिले पूरा पूरा मंदिर परिका लगे। तो मुझे जूम करके देखा जाऊँगी लोक मैंने बसी ये जो पताका गोटे देखा ना यहाँ पताका गोटे जो देखा यहाँ जोटा यहाँ सेठी से लोक मैंने बस उठी और तार ऊपर ये भी गोटे से पताका गोटे लगी ये जगह जो देखा से गोटे छोटे से पताका। ओके, देखिले यहाँ है आपंकर धनई पर्वत बा धनई पहाड़, ये आपंकर पूजा पाती किए ना धनई माँ धनई और बाबा धनई है। तो पे मैंने गले तो चलतु। ओके, जीवा यहाँ मैंने आपंकर यहाँ भ्यूटा देखते पूरा केड़े सुंदर लगुच। ओके, बहुत सुंदर लगुच भ्यू यहाँ मैंने जदि आप वर्षा सीजन आसबे। ओके, वर्षा सीजन रे आसिले पूरा मैंने भ्यूटा पूरा एंजॉय करेंगे। एवं एत ठीक ठाक लगुनि कहीं बर्तमान पूरा पत्र झड़िला है पूरा यहाँ मैंने जंगल भितर अच्छी आठी आपंकर गोटे मैंने कौन भल कथा है ये आपंकर नेटवर्क पाँच आम तो पहुँची जाइए कि आपने शुणी पारे माइक्र आवाज यहाँ सेपटे अच्छी से जा जोटा कि प्लेन एरिया अच्छी से ये गोटे तले गोटे आपंकर मठ अच्छी है यहाँ तो ये गोटे मठ अच्छी मैंने तैयारी पूरा पहाड़ माने कौन पत्थर पत्थर को देखा दूँ। ओके, ये मैंने तले गोटे मठ अच्छी मठटे और ये भी पूजा पाठ हुए। ओके, ये पूरा घर परिका पूरा आप मैंने ये रहीपर है पूरा घर ये देखुना पूरा घर मैंने यहाँ बड़ पत्थर पूरा ये देखा जाऊँ अल्ट्रा वाइड कर दूँ ये देखते पूरा यहाँ है बड़ पत्थर ता तले है ये मैंने पूजा पाठ हुए है यहाँ मैंने पूरा घर भाया पशि जाऊँ चप्पल एपटे रखीदे। ओके, देखु ये पूजा पाठ हुए है ये आपंकर पूजा पाठ हुए यहाँ देखते पूरा मैंने यहाँ ऊपर है यहाँ ऊपर मुझे देखा दूसरी छत देखा यहाँ पूरा एमती है पूरा तले पूरा छत है पूरा छत पूरा घर भाया पूरा घर। ओके, पूरा छत हो जाए से पूजा पाठ हुए यहाँ है तले कि से ऊपर भी पूजा पाठ हुए है से तो मैंने एमती पूरा ये देखते यहाँ आप पूजा पाठ हुआ ये पूजा पाठ हुआ। चलते देखा अंकल मुझे बाहर। ओके, ये चप्पल छाड़ी आम ये जाइए बर्तमान है ये पूरा यहाँ पूरा बड़ पत्थरटे आ पूरा यहाँ पूरा पूरा तले ये पूरा घर भाया अच्छे टे किसी देखा कि मैंने जड़े मुझे पशि मैंने मोर ये हूँ 5 फुट 3 इंच है 5 फुट 3 इंच ऊपर आगे अच्छी मुझे छिड़ा होती। ओके, यहाँ से मैंने पूजा पाठ हुए तले। ओके, और ये है बेल गच अच्छी बेल पड़ी है जंगली बेल है जंगली बेल। ओके, जंगली बेल तो चलते जीवा सेपटे देखेबी। ओके, देखो ये आम फाइनाली पहुँची जाइए है मैंने से रहा जो देखिपे से रहा आपंकर फिल्ड मैंने फुटबॉल खेल हो मेला हुए फुटबॉल खेल हो गोटे जिनस ये देखो ये आपंकर बोधे आपंकर न्यू इयर है आपंकर न्यू इयर ये मैंने भोजी भात कौन होता मैंने यहाँ गोटे पिकनिक स्पट मैंने यहाँ मैंने लुचि रही मैंने बहुत लोग जाना केवल आमर ये मैंने पाख ब्लॉक जो मैंने अच्छा आम ब्लॉक एरिया लोक मैंने जानते ये जगटा मैंने सरकार एप्रति कौन ध्यान भी दौना। ओके, पूरा पड़ी यहाँ देखिपे आपको लगुच ना नहीं मैंने ये कौन गोटे भोजी होता है से रही आपंकर फुटबॉल फिल्ड। ओके, तो चलते जा देखा। ओके,
फाइनाली मुझे पहुँची जाइए आमर ये जगह को जोटिक आम आसते ये बल खेल चली ओके से देखिए बल खेल चली ये पिला मैंने प्राक्ट कर बोधे खेल अच्छी बर्तमान कि कौन से मैंने खेल तो से मैंने ये प्रिपेयर होती हाइट जो देखा से बल खेल चली ओके से बल खेलुँच मैंने देखिए जब यहाँ जो देखा पूरा से मैंने बल खेल चली ओके सेपटे आमर जो पिला मैंने ये बस जो मैंने मो सहित आसिले आग आग देखिए आसिले आम पिला ये बस आम पिला बस आमर खेलाड़ी पिला माने आम गाँव से मैंने से बस ये जो देखा से आम गाँव खेलाड़ी पिला से मैंने आगु आसते खेल अच्छी तो आम से जा देखा से देखा है मुझे सेपटे देखी आपको ओके तो चलो ये जो देखुं पिला मानक यहाँ आम पिला आम गाँव खेलाड़ी पिला गुड़ा तो बर्तमान अच्छी खेल ओके से मैंने खेलेंगे तो एंट्री हम से से जो देखा है सेकेंड ऑफिस है से एंट्रीटा रही मैंने से जी है मैंने यही बटे देखिए से जी है से एंट्रीटा हम ओके से प्रिपेयर कर देखा खेल केमती होची देखा टे ओके तो चलते ये पूरा पत्थर ऊपर बसिकी पिला माने पूरा खेलटा को एंजॉय करथिला है वर्तमान तो खेलटा बंद हो जाइए किंतु ये माने पत्थर ऊपर बसिकी पूरा खेल एंजॉय करथिले ओके तो चलते सेपटे जीवा बुलिक आसीबा जेहेतु आज फास्ट दिन प्रथम दिन तो आज एत लोक नहांती है आज नहांती मैंने एत नहांती तो कहले चढ़ो टोटाली नहांती है टोटाली नहांती माने टोटाली नहांती आज जहाँ मैंने खेलाड़ी गुड़ा आसुँच से बल खेलुँच से मैंने जहाँ अच्छा ना गोटे कहीं नहांती आज मैंने पूरा शून्य हो जाए मैंने से पटे गोटे होची नाच होची हला सेठी नाच होची हमर आ किछि नै मु देखौछि मु जोटा कहउथिले सेटा एठी देखैबे एठी गोटे टाकीटा देखछंती से टाकीटा अणा हेछि माने गोटे अच्छी ट्यूब वेल का जे एठी माने मैनेजर तांकर ऑफिस आ हला एठी हम आपन को भाई बता बहुत भलो हबो এইটা টাঙ্কি অনা হয়েছে ওয়াটার ট্যাঙ্করটা হলা এটি অনা হয়েছে ওয়াটার ট্যাঙ্করটা কিন্তু এটা টিউবওয়েলটা না এই যে আপনি দেখতে পাচ্ছেন না আমি জানি এই যে টিউবওয়েলটা এটি পানি বাহারে হলা পানি বাহারে এই টিউবওয়েলটা হলা এটি পানি বাহারে দেখো পানি তো বাহারুଛି কিন্তু এটা পুরা কিरोसिन মই পিকি দেখিছি মু মানে এই এরিয়া রে ছেড়ি চড়াই আসিছি হলা এটা যে পানি বাহারে এটা কিন্তু এই যে টিউবওয়েলটা এটা পুরা মানে ভাই किरोसिन पूरा किरोसिन लगे पूरा किरोसिन माने पूरा किरोसिन ओके जंगल भीतर अच्छे पूरा जंगल भीतर और देखि पाथो एटा माने पूरा मेला चली बर्तमान मकर मेला चली है देखिले चलतु सेपटे देखा ओके ये पूरा मार्केटा स्टार्ट हो जाए देखुए पूरा मार्केट स्टार्ट होठी जाए अच्छी है सेपटे तो जाए ये कि मार्केटा स्टार्ट हो गला ओके चलते देखा सेपटे बुलिकी आम पिला मैंने मत देखिए हसुँच ओके मैंने भाई कौन गोटे यूट्यूबर टे पड़े आसला कि ना कौन ये मैंने जंगल भितर गोटे कौन जंगल भितर यूट्यूबर मुझे गादी भाई को टे मन पकेबा आपण मैंने एमती जगह के देखी नथिबे है मैंने बहुत कम अच्छी माने मार्केट पूरा कम अच्छी है पूरा कम माने पूरा कम जी देखली से ये दुई चार्टा अच्छी आ सेपटे जहाँ थी से आईटी आम पूरा नाच होगा आदिवासी मान नाच कि कहीं ना खाली से मादड़ बाजा बाजुची आ जो देखुं ऊपर पताका माने ये पूजा हुए यहाँ आमर माने जंगल देवादेवी सब पूजा हुए नाच हुए यहाँ केवल नाच जे माने जंगल देवादेवी मान नाच ये नाचटा ओके कहीं ना मुझे कौन देखे गोटे नाच गोटे कौन होता देखते खाली मादड़ ही बाजुची ओके तो चलते से जा ऊपर को जा देखे ऊपर को जा तो चलते भाई ये जो देखुं यहाँ आमर कौन कहती ये जो घरटा है यहाँ घरटा यहीटा माने यहाँ मठ घर है यहाँ माने तैयारी कराइला सरकार तैयारी करते घरटा किंतु आटार कि ना देखो ये माने ना घर अवस्था कौन अच्छी कि ना है कि ना घर अवस्था बोली कि ना यहाँ केवल आम मठ कराइला ये घरटा मठ घर था माने ये माने जी पूजा पाठ करते कि किए बाहर किए आसुले रेस्पेक्ट नौला
ଆଉ ଏଇ ଘରର ତ କିଛି ଅବସ୍ଥା ହିଁ ନାହିଁ ଦେଖିବା ହେଲା କହୁଛି। এটা ଦେଖନ୍ତୁ ମାନେ କିଛି ନାହିଁ ସେ କାହାର ସେ ସାଇକେଲ ମାଇକେଲ ଗୁଡ଼ା କ'ଣ ସବୁ ରଖା ହେଇଛି ହେଲା ମାନେ ଏଠି ତାଲା ବି ନାହିଁ କିଛି ନାହିଁ ଓକେ ଏଇଟା ଥିଲା ହେଲା ଏ ଘରଟା ଗୋଟେ ଥିଲା ମାନେ ମଠ ଘରଟା ହେଲା କିନ୍ତୁ ଅବସ୍ଥା ନାହିଁ ପୁରା ଢିଲା ହେଇଯାଇଛି ଅବସ୍ଥା କିଛି ନାହିଁ ଏଇଟା ଏ ଘରର ପୁରା ଅବସ୍ଥା ଢିଲା ନାହିଁ ମାନେ ପୁରା ଢିଲା ହେଇଯାଇଛି କିଛି ଅବସ୍ଥା ନାହିଁ ଆମେ ଯିବା ସେପଟେ ମାନେ ସେ ଯେଉଁ ଆମର ଯେଉଁଠି ପୂଜା ହୁଏ ସେଇଟା ହେଲା ଉପରେ ରହିଲା ଏଇଟା ହେଲା ଆମେ ଯାଉଛେ ଏପଟେ ଏଇଠି ଗୋଟେ ସେ ଟାଙ୍କିଟାକୁ ଆଣିକି ରଖିଦେଇଛନ୍ତି ମାନେ ଯିଏ ମଠ ମାନେ ଉପରେ ଯିଏ ଠାକୁର ଦର୍ଶନ କରିବେ ସେ ଏଠି ପାଦ ପାଦ ଧୋଇକି କ'ଣ ତାଙ୍କର ଏଇଟା ଗୋଟେ ଅଛି ଏପଟେ ଗୋଟେ ଟାଙ୍କଟେ ସେପଟେ ଗୋଟେ ଥିଲା ହେଲା ଏଇଟା ଗୋଟେ ଟାଙ୍କଟେ ଏଠି ଅଛି ଏଠି ପାଦ ଧୋଇକି ବୋଧେ ଉପରକୁ ଯିବା ନା କ'ଣ ମୁଁ ଜାଣିନି ହେଲା ମୁଁ ତ ମାନେ ଠାକୁରଙ୍କ ପାଖକୁ ଯିବିନି କାରଣ ସେପଟେ କହିବେ ହେଲା ସେପଟେ ଦେଖିବା ଚାଲନ୍ତୁ ଯିବା ଓକେ ଭାଇ ଏଠି ଗୋଟେ ବେଲ ଗଛ ଅଛି ହେଲା ଏଇଟା ଜଙ୍ଗଲୀ ବେଲ ଭାଇ ଏଇଟା ଜଙ୍ଗଲୀ ବେଲ ଏଇଟା ଛୋଟ ଛୋଟ ଏଠିକି ବଡ଼ ବଡ଼ ଦେଖାଉଛି କିନ୍ତୁ ମୁଁ ଜାଣିନି ଜୁମ୍ କରିଦେଉଛି ହେଲା এই যে বেল গুড়া এটা এইগুলা যে ফড়িছে এটা দেখাଉଛି এটা ছোট ছোট বেল এটা বড় বেল নয় কিন্তু ফড়িছে ହେଲା এটা ହେଲା ଜଙ୍ଗଲୀ ବେଲ ଏଇଠି ଅଛି ଜଙ୍ଗଲୀ ବେଲ ହେଲା ଆଉ କ'ଣ ନା ଏଇପଟେ ସବୁ ହରିଣ ହେଲା ହରିଣ ବାଘ ଏଇ ସବୁ ରୁହନ୍ତି ମୁଁ ଜାଣିଛି ମାନେ ଦେଖିଛି ହେଲା ରୁହନ୍ତି ଭାଇ ଆମେ ଯିବା ଏଇଠୁ ଉପରକୁ ଏଇଠୁ ଯିବା ଦେଖାଉଛି ମାନେ ରାସ୍ତାଘାଟ କିଛି ନାହିଁ ଏଠି ସରକାରଙ୍କର ଆଖି ତ ପଡ଼ିନି ଆଉ ରାସ୍ତା କିଏ କ'ଣ କରିବ ଖାଲି ଏମିତି ଉଠିବାକୁ ପଡ଼ିବ ଏଠି ଲେଖା ହେଇଛି ପୁରା ସ୍ୱାଗତମ ଧନେଇକୁ ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଦୁଲାରାମ ଧନେଇ ବ୍ଲଗ ଚାଲନ୍ତୁ ୱେଲକମ୍ ଟୁ ଧନେଇ ଓକେ ଲେଖା ଅଛି ୱେଲକମ୍ ଟୁ ଧନେଇ ଆଉ ଏଇଟା ଏଇ ଜିନିଷ ପାଇଁ ମୁଁ ଉପରକୁ ଉଠିବି ନାହିଁ ଏଇ ଜିନିଷ ପାଇଁ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ମହୁମାଛି ପ୍ରତି ସାବଧାନ ସେଇଠି ବି ଲେଖା ହେଇଛି ମହୁମାଛି ପ୍ରତି ସାବଧାନ ଏଠି ଲେଖା ହେଇଛି ମହୁମାଛି ପ୍ରତି ସାବଧାନ ଏଠି କ'ଣ ନା ମୋତେ କହୁଛି ଶୁଣନ୍ତୁ ଆପଣଙ୍କର ଯେଉଁ ଉପରେ ଯେଉଁଠି ଠାକୁର ପୂଜା ହୁଏ ହେଲା ସେଇଠି ଆପଣଙ୍କର ମହୁମାଛି ଅଛନ୍ତି ବା ମହୁମାଛି ରୁହନ୍ତି ହେଲା ଆଉ ଯିଏ ବି ମାନେ ଆଇଁଷ ଖାଇକି ହେଲା ଯିବ କି ମାନେ ଆମର ମାନେ ଯେଉଁଟାକି ମନ୍ଦିର ଯିବା ପାଇଁ ବାରଣ ହେଇଥାଏ ହେଲା ଆଉ ଯଦି ସେଇ ସବୁ କରିକି ଆପଣ ସେଠିକି ଯିବେ ମାନେ ଯେମିତିକି ଆଇଁଷ ଖାଇବା ନ ଗାଧେଇକି ଯିବା ମାନେ ଯେଉଁଟାକି ମାନେ ସେଇ ମଡ଼ିଆ ଅଡ଼ିଆ ଲୁଗାରେ ଯିବା ଏମିତି ସବୁ ହେଲା ସେଇ ସବୁ କରିକି ଗଲେ ସେଇଠି ମାନେ ଆପଣ ମହୁମାଛିର ଶିକାର ହେଇପାରିବେ ଓକେ ସେମିତି କଥା ତ ସେଇଥିପାଇଁ ମୁଁ ସେଠିକି ଯିବି ନାହିଁ ଉପରକୁ ତ ଚାଲନ୍ତୁ ଦେଖାଉଛି ଏମାନେ ଆସୁଛନ୍ତି ସେଠି ଦର୍ଶନ ହେବା ପାଇଁ ବୋଧେ ଚାଲ ଉପରକୁ ଯିବା ଦେଖିକି ଆସିବା ଚାଲ ପୁରା ସଫାସଫି କରିଦେଇଛନ୍ତି କିନ୍ତୁ ମାନେ ଏପଟେ ପୁରା ମାଟି ଥିଲା ଏଇଟା ଦେଖୁଛ ମାନେ ପୁରା କଟା ହେଇଛି ପୁରା କଟା ହେଇଛି ପୁରା ମାଟି ଥିଲା ଏଇଟା ସଫା କରାହେଇଛି ପୁରା କାଟିକି ଏ ସାଇଡ଼୍ରେ ବି ଅଛି ଏଇଟା ପୁରା କଟା ହେଇଛି ପୁରା ମାଟି ଥିଲା କିନ୍ତୁ ଯଦି ଏଠି ସରକାରର ଦୃଷ୍ଟି ପଡ଼ନ୍ତା ତାହେଲେ ମାନେ ଜାଗାଟା ଭଲ ଅଛି ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ କେବଳ ପାଣିର ଟିକେ ଅଭାବ ଯଦି କିଏ ବାହାରୁ ଆସିବେ ମାନେ ଧୋଇବା ପାଣି ତ ହେଇଯିବ କିନ୍ତୁ ପିଇବା ପାଣି ଖାଇବା ପାଣି ସେଇ ପାଣିଟା ହେଇପାରିବନି ସେଇଟା ଆପଣଙ୍କୁ ବାହାରୁ ଆଣିବାକୁ ପଡ଼ିବ ବୋଟଲ ନେଇକି ଆସିବାକୁ ପଡ଼ିବ ହେଲା ତ ଚାଲନ୍ତୁ ଉପରକୁ ଯିବା ଭାଇ ଏଠି ଲେଖା ହେଇଛି ୱେଲକମ୍ ଟୁ ଧନେଇ ହେଲା 4টাରେ ପୂଜା ବନ୍ଦ 4ଟା ପରେ ପୂଜା ହେଇପାରିବନି 4টাରେ ପୂଜା ବନ୍ଦ 4ଟା ପରେ ପୂଜା ନୁହଁ ଆଉ ଏଇଠି ଦେଖନ୍ତୁ ପୁରା କେତେ ନାଇସ୍ ହେଇଛି ମାନେ ଏଠି ଦୁଇଟା ପଥର ଏପଟୁ ଯାଇଛି ଗୋଟେ ଏପଟୁ ଆସିଛି ଗୋଟେ ହେଲା ଆଉ ଏଇଠି ମଝିରେ ଗଡ଼ିକି ଯିବାକୁ ପଡ଼ିବ ଦେଖିଲେ ମାନେ କେଡ଼େ ସୁନ୍ଦର ହେଇଛି ରାସ୍ତାଟା ଏ ଗୋଟେ ଦେଇକି ଯିବାକୁ ପଡ଼ିବ ଆରେ ଭାଇ ଦେଖ ହେଲା ଭାଇରେ ଏଠି ଗଡ଼ିକି ଆସିଲେ ହେଲା ଏଇଠି ଗଡ଼ିକି ପଳେଇ ଆସିଲେ ଏଇଠି ଗଡ଼ିକି ଆସିବାକୁ ପଡ଼େ ଆଉ ଗୋଟେ ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ ହେଲା ଏଠି ଆପଣଙ୍କୁ ଜାଗାଟା ଏଇଟା ହେଲା ହରିଡ଼ା ଗଛ ଭାଇ ସତର ହରିଡ଼ା ଗଛ ଏଇଟା ହେଲା ଫଳ ତ ହଁ ଏଇଟା ଏଇ ଯେଉଁ ଫଳଟା ଦେଖାଉଛି ଏଇଟା ହେଲା ହରିଡ଼ା ଫଳ ହେଲା ଏଇଟା ହେଲା ହରିଡ଼ା ଫଳ ଆଉ ଏଠି ଗୋଟେ ଗଛଟେ ଅଛି ଧନେଇରେ ଦେଖିଲେ ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ ଅଛି ଓକେ ଏଇଠୁ ଆପଣଙ୍କର ଉଠିବାକୁ ପଡ଼ିବ ସେପଟେ ହେଲା ଆଉ ସେଇଟା ଆଉ ଗୋଟେ କେବେ ଦେଖେଇବି ମୁଁ ତ ସେପଟେ ଯିବିନି କାହିଁକିନା ଆଜି ପ୍ରିପେୟାର ହେଇକି ଆସିନି ଓକେ ଏଇଠୁ ଆପଣଙ୍କର ଏଇଟା ହେଲା ଲାଷ୍ଟ ପଏଣ୍ଟ ହେଲା ଯିବେ ଏଠାରେ ଚପଲ ରଖନ୍ତୁ ହେଲା ଏଠାରେ ଚପଲ ରଖନ୍ତୁ ଆଉ ମୁଁ ଏଠି ଚପଲଟାକୁ ରଖିଦେଲି ଏଇଟା
लोक ये रखिंट आउट भी रखिंट आठू उपरक जावाक पड़ो सेपटे मैंने बाहरी बहुत ऊपर देखा तो यहाँ ऊपर पूरा टिके देखा ना ये जो देखा यहाँ से पहाड़ जो से मंदिर भाई देखा जाए सीटा देखा जोटा घर यहाँ से से ऊपर को उठा पड़ो तमें देख यू भाई ऊपर को जीव अरे भाई किए उठ तो चलते देखा से अच्छा सेपटे मुझे सेपटे टे जाए चल भाई देखु कि खतरनाक है भाई खतरनाक जगह यहाँ ये लोकेशन देखो लोकेशन केमी है कि लोकेशन उठा पड़ो एत ऊपर उठा पड़ो हार्ड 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 एटा उठी होनी भाई रे चल आपणकर एमती पूरा पहाच पर रखाई आपणकर पत्थर मार एमती उठा पूरा पहाच टाइप रखाई पूरा पत्थर पहाच टाइप रखाई ये आपणकर चंदन देवे है मथार चंदन सब दिहब ये अच्छी ये अच्छी चंदन सब दिहब आप फाइनाली उठे ये पूजाटा हुए से पूजाटा हुए ये देखा जाऊँगी टिके उठ गला से जी ये पड़े देखा नलिया देखा से पटटा से नलिया पटका देखा लोक अच्छा से पटे जी भाई इधर पर आसले है फाइनाली फेर चलो ये रखा पत्थर ऊपर उठा मना माछी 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 उठ मैंने बहुत बारी फारी करके जावाक पड़ो किसी खाइबे एटा खाइबे से खाइबे है एमती माने आमर जमीती कि मंदिर है ना महुमाछी बुड़े से सत ना महुमाछी बुड़े भाई तो फाइनाली मुझे उठी है तो चलो सिनेमाटिक भिडियो एंजॉय करदे ओके। जगह के देखी नथिबे अपन तो देखी नथिबे चारियाडे पूरा भाई जंगल कि देखुछ पूरा जंगल माने जंगल ये पड़े ये गड़ी की से जाइए पूरा फेरुची एपट को है तो फेरवा चलतु फाइनाली मुझे पूरा तौक पड़े आसी देखुए है एपटे भी अच्छी माने एपटे मुझे फेरबी आईपटे जाइली ऊपर को जाइए है आई घर जमी देखी से जो पहाड़टा जो पत्थरटा यू एमती देखा घर केमती देखा यू एमती देख पाख से पटू देखी ये पटू देखा आसला बेले जो देखी से पटू थी माने यही आर पटू से आड़ से पटू देखुले एबे यही पटू देखा आम घरटा है यहीपटे यही सैड्र से आम घर इे है यही पटू देखा एमती आम घर जोटा देखा एमती देखा एमती देखुच्छी
ଏମିତି ଦେଖା ହୁଏ ପାଖରୁ ହେଲା ପୁରା ମାନେ ପଥର ଉପରେ ଲଦା ଲଦି ହେଇକି ଏମିତି ହେଇଛି ଆଉ ତା ଉପରେ ମାନେ ଅଛି ଦେଖିପାରୁଥିବେ କି ନାହିଁ ମାନେ ଆମର ଗୋଟେ ପତାକା ଲାଗିଛି ପତାକା ଗୋଟେ ଲାଗିଛି ହେଲା ଏଇଟା ମୁଁ ପୁରା ତଳକୁ ପଳେଇ ଆସିଲି ଆଉ ଫାଇନାଲି ଏବେ ମୁଁ ବାହାରି ଯାଇଛି ହେଲା ଆଉ ତଳେ ସେଇଠି ଅଛି ମାନେ ଯେଉଁ ନାଚ ଗୀତ ହେଉଛି ଆଉ ସେଇଟା ସେପଟେ ଯେଉଁଟା ବଲ୍ ଖେଳ ହେଉଛି ଓକେ ତ ଚାଲନ୍ତୁ ସେଇଠିକି ଆଗେ ବାହାରିବା ତାପରେ ଦେଖିବା କ'ଣ ହେଉଛି। ମୁଁ ଫାଇନାଲି ଏଇ ତଳକୁ ପଳେଇ ଆସିଲିଣି ମାନେ ବହୁତ ତଳକୁ ପଳେଇ ଆସିଲିଣି ହେଲା ଆଉ କିଛି ବାଟ ଖାଲି ଅଛି ଆଉ ତାପରେ ପହଞ୍ଚିଯିବି ତଳକୁ ହେଲା। ଏଇଠି ହେଉଛି ନାଚ ଗୀତ ସେମାନେ ଟିକେ ସିଆଡ଼େ ନାଚୁଛନ୍ତି ସେଇଟାକୁ ଟିକେ ଦେଖିଦେବା ଦେଖା କ'ଣ ହେଉଛି ଓକେ। ସେଇଠି ନାଚୁଛନ୍ତି ହେଲା ସେଇଠି ନାଚୁଛନ୍ତି ଆଉ এইଠୁ ମୁଁ ଯାଇଥିଲି ଏଇଟା ଯେଉଁ ୱାଟର ଟ୍ୟାଙ୍କର ଅଛି ଏଇଠି ଆଉ ଏଇଟା ମୁଁ ଦେଖିଥିଲି ବେଲଗଛ ଆଉ ଏଇ ଉପରକୁ ଯାଇଥିଲି ସେଇ ଆଡ଼େ ହେଲା ସେଇ ଉପରକୁ ଦେଖାଯାଉନି ସେ ଯେଉଁ ପାହାଡ଼ଟା ସେଇଟା ଦେଖାଯାଉନି ଆଉ ଏଇଠି ଗୋଟେ ସେ ଯେଉଁ ଘରଟାକୁ ଦେଖାଉଥିଲି ଏଇଟା ସେଇଟା ମୁଁ ତଳକୁ ଫାଇନାଲ ଉଠି ଯାଇଛି ଆଉ ସେଇଠି ନାଚୁଛନ୍ତି ଟିକେ ଦେଖିଦେବା ଆଉ କେତେ ଚାଲନ୍ତୁ। फाइनाली ମୁଁ ତଳକୁ ପଳେଇ ଆସିଲି ହେଲା ତଳକୁ ପଳେଇ ଆସିଲି ଆଉ ଏଇଠି ଆମେମାନେ ନାଚ ଦେଖୁଥିଲେ ନାଚୁଛନ୍ତି ମୁଁ ତ ପଳେଇ ଆସିଲି ଆଉ ଏବେ ତ ଘରକୁ ଯିବି ନାହିଁ କାହିଁକି ସନ୍ଧ୍ୟାବେଳକୁ ଯିବି କାହିଁକି ନା ଆମ ପିଲାମାନେ ଆସିଛନ୍ତି ଯେଉଁମାନେ ଖେଳିବେ ଆମ ପିଲାମାନେ ଏବେ ଖେଳିବେ ବସିଛନ୍ତି ହେଲା ତ ତାଙ୍କୁ ଟିକେ ଖେଳ ଦେଖିଦେଇକି ମୁଁ ଘରକୁ ପଳେଇବି। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା ଆଉ ଏଇଟା ମାନେ ଏତେ ଖାସ୍ ଲାଗୁନି ତଥାପି ମାନେ ଜାଗାଟା ଭଲ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଜାଗାରେ ଅଛି ସେଇଟା କାଲି ପରଦିନ ଆଡ଼େ ଯିବା ଆଉ ସେଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିନ୍ତୁ ସେଇଠି ପ୍ରବଳ ଭିଡ଼ ହେଲା ସେଇଟା ମାନେ ସେଇଠି ବି ଆଦିବାସୀ ଏଇଟା ବି ଆଦିବାସୀ ହେଲା ଏଇଟା ବି ଆଦିବାସୀ ଏଇଟା ଅର୍ଗାନାଇଜ୍ ଯିଏ କରୁଛନ୍ତି ଏମାନେ ବି ଆଦିବାସୀ ହେଲା ଆଦିବାସୀ ଅର୍ଗାନାଇଜର ହେଲା। ତ ଚାଲନ୍ତୁ ଯିବା ଓକେ ଏଇଟା ବଲ୍ ଖେଳ ଟିକେ ଦେଖିଦେବା ଆଡ଼େ ଦିନ ଯିବା। ଆମର ଯେଉଁ ଦେଖୁଛନ୍ତି ଆମର ଆକାଶିଆ କଲର ଯେଉଁଟା ସେଇଟା ଆମ ପିଲା ଆଉ ସେ ଆରଟା ତାଙ୍କ ଅଲଗା ପିଲା କିଏ। ଆଉ ଫାଇନାଲି ଏଇଠି ମୁଁ ରଖୁଛି ଆଜିର ବ୍ଲଗ୍ ଭିଡ଼ିଓ ତ ପୁଣି ଦେଖାବା ଗୋଟେ ଭିଡ଼ିଓରେ ବାଏ ବାଏ।